ଫ୍ରେଣ୍ଡସ୍, ମୁଁ ମହେଶ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁ ଟେକ୍ ସପୋର୍ଟକୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଦୟାକରି ଲାଇନରେ ରୁହନ୍ତୁ। ଆପଣଙ୍କ କଲ୍ କଷ୍ଟମର ସର୍ଭିସ ସ୍ପେଶାଲିଷ୍ଟକୁ ଟ୍ରାନ୍ସଫର କରାଯାଉଛି। ଏହି କଲ୍ ସର୍ଭିସ କ୍ୱାଲିଟି ପାଇଁ ରେକର୍ଡ କରାଯାଇପାରେ। ନମସ୍କାର, ମମତା କିପରି ସାହାଯ୍ୟ କରିପାରେ? ନମସ୍କାର ମ୍ୟାଡ଼ାମ୍, ଗୁଡ଼୍ ମର୍ଣ୍ଣିଂ। ଆଜ୍ଞା, ଗୁଡ଼୍ ମର୍ଣ୍ଣିଂ, କୁହନ୍ତୁ। ଆଜ୍ଞା, ଏୟାରଟେଲ୍ର ଯେକୌଣସି ପ୍ଲାନ୍ ଆଜ୍ଞା, ଯେପରିକି ଅନଲିମିଟେଡ଼୍ ପ୍ଲାନ୍କୁ ଯଦି ଡବଲ୍ ରିଚାର୍ଜ କରିଦିଆଯାଏ, ତାହେଲେ କ'ଣ କରାଯିବ? 99 ନା ଡବଲ୍ ରିଚାର୍ଜ କରିବେ? ଆଜ୍ଞା, ମାନେ ଯେମିତିକି ଅନଲିମିଟେଡ଼୍ ପ୍ୟାକେଜ୍ ଯଦି ଡବଲ୍ ରିଚାର୍ଜ ହେଇଯାଏ, ତାହେଲେ କ'ଣ କରାଯିବ? ତ ସେଇଟା ଗୋଟେ ହିଁ ପ୍ୟାକ୍ କାମ କରିବ। ଫାଷ୍ଟ ଯୋଉଟା କରିଥିବେ, ସେଇଟା କାମ କରିବ। ଆଜ୍ଞା, ସେକେଣ୍ଡର ଯେଉଁ ପଇସା କଟିଥିବ? ଆଜ୍ଞା? ସେକେଣ୍ଡ ଯେତେବେଳେ ଆଜ୍ଞା ଡବଲ୍ ରିଚାର୍ଜ ହେଇଥିବ, ତାହେଲେ ସେକେଣ୍ଡ ରିଚାର୍ଜର ଯେଉଁ ପଇସା କଟିଥିବ, ସେଇଟା କ'ଣ ହେବ? ସେଇଟା ଆଉ ମିଳିବନି। ସେଇଟା ଗୋଟେ ଥର ହିଁ କାମ କରିବ, ମାନେ 84 ନମ୍ବର ଯାକ। ସେଇଟା ଆଜ୍ଞା ଭ୍ୟାଲିଡ଼ିଟି ବଢ଼ିଯିବ? ନାଇଁ, ଭ୍ୟାଲିଡ଼ିଟି ବଢ଼ିବନି। ଆଜ୍ଞା, ତାହେଲେ ସେ ପଇସାଟି ସମ୍ପୂର୍ଣ୍ଣ ଭାବରେ ଆଜ୍ଞା କ'ଣ କଟିଯିବ? ଆଜ୍ଞା। ଠିକ୍ ଅଛି ଆଜ୍ଞା। ଆପଣ ସେଇଟା ଗୋଟେ ଥର କରିବେ, ଦୁଇଥର କାହିଁ କରିବେ? ଆଜ୍ଞା, ବାଇଚାନ୍ସ ଯଦି ସେମିତି ମିଷ୍ଟେକ୍ରେ ରିଚାର୍ଜ ହେଇଯାଏ? ମିଷ୍ଟେକ୍ରେ ହେଲେ ଆଉ କିଛି କରିହେବନି। ଠିକ୍ ଅଛି ଆଜ୍ଞା। ଆଶା କରୁଛି ସମସ୍ତ ସୂଚନା ଦେଇପାରିଛି ଏୟାରଟେଲ୍ ବିଷୟରେ। ଆଜ୍ଞା।